जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। प्रेमा शिशि ठाकुर मोर जगत जननी शिशि लक्ष्मी माँ परम पूज्यपाद शिशि वर्दा परम पूज्यपाद शिशि दादा आज भरोसा आचार्य देव ठाकुर परिवार सभी समस्त जन मोर अनंत कोटि प्राण उपस्थित अनुपस्थित ये जो मैंने आज भोग प्रदान कर छोट बड़ा भाई भौणी मैंने समस्त को मोर आंतरिक राय और जय गुरु। आज आपण मान सम्मुखे आलोचना करी आदर्श शिक्षा और शिक्षक दायित्वबोध से दिन आप जानते पंचानंदा होती डबल एम ए से प्रोफेसर पंचानंदा पावना तपोवन विद्यालय सुपरिटेंडेंट थिले। ठाकुर तांको बहुत दायित्व देते दिनकर कथा कौन है ठाकुर पाखक पंचानंदा अति व्यस्त हो पलि आसी ठाकुर पाखे निवेदन कर ठाकुर मते यही दायित्व मुक्ति कर दिंतु मुठे आप एडमिशन नहीं पा मान शिक्षा मुपरि ना यहीिया पाला जदि पढ़ा जाए ताहले खाली व्यर्थ टंका खर्च हे ता छड़ा किसी हेना कि लाभ हम ना डाटी एलिमेंट गुड़ाक मुझे पढ़े पारि ना मूर्ख पा जदि आपणकर पा ही नेबार था आपन प्रवेशिका परीक्षा करते छानबीन करते से पा एडमिशन नहीं था आई वयस्क पा पढ़े लाभ कौन से भर कि वृद्ध थे किछे युवक पिला थिले जो माने मोटे पढ़ी नथिले पंचानंदा कहते छोट बेले से ना शिक्षा दिया जाए किंतु एत बड़ बड़ लोक मान को पढ़े ही पारि ना मो मुंड खराब हो कहले बुझीपारे बुझे बुझे मोर माने मुंड डिस्टर्ब हो पढ़े पारि नहीं ठाकुर मत यही दायित्व मुक्ति दिंतु शिशि ठाकुर चुप हो बसी रे चुप हो बसे से किसी आहले ना पंचानंदा नीरव होकर ठिया होती ठाकुर सामने मन भितर गोटे ही चिंता जे जदि ठाकुर ये पाने मत आगु जन मुझे प्रवेशिक परीक्षा कराई था बातांको जांच करी किए योग्यता अच्छी कि नहीं शिक्षा दिया था कितु ये कहीं शिक्षा दिज्व कौन पर शिक्षा दिज्व विभिन्न प्रकार प्रश्न पंचानंदा मन भितर जग्रत हो ठाकुर नीरव रहिला परे पंचानंदा को कहते पंचानंदा आपण धोबा घर देखी धोबी घर देखी पंचानंदा कह ठाकुर को देखी पंचानंदा आपण गोटे कथा कहतु धोबी को मैला लुगा दिंती ना सफा लुगा दिंती पंचानंदा कहले सांगे सांग उत्तर देदेले जे धोबा को बा धोबी को से मैला लुगा दि जाए से पंचानंदा ये ठाकुर ये कथा बा इंगित से बुझीपारे ना पुनर्बार ठाकुर कहते जो धोबी धोबा को जदि मैला कपड़ा दि जाए ताले धोबा कौन करे ताको सफा करे सफा करी सुंदर भाव आयरन मारे आयरन मारिकिना सी आने से मैला कपड़ा को से सुंदर करी सी दिए पंचानंदा जदि मैला कपड़ा को धोबी सफा कर पारे ताहले से कौन धोबा से मैला कपड़ा सफा करिवार दायित्व होची धोबार पंचानंदा ठाकुर इशारा जानी पारिले बुझी पारिले से बहुत चतुर थिले पंचानंदा ज्ञान बहुत थिला ठाकुर ये जो कथा जे आपण पाखे विभिन्न प्रकार छात्र आसिबे तांकु जदि आपण उच्च शिक्षित दे भल भाव पढ़े ताकु जदि तैयार कर न पारिले ताहले आपण कौन शिक्षक भल सफा कपड़ा आनी धोबा को देले से कौन सफा कर सी तो खाली आयरन मारी सजे किना तुमको देदेव किंतु जदि मैला कपड़ा को सफा करी सुंदर भाव आयरन मारिकिना से दिए ताहले सेटा ही प्रशंसा योग्य पंचानंदा जो मैंने स्कूल एडमिशन होती तुम्हें जदि ठीक भाव पढ़े उच्च शिक्षित कराओ एवं चलापथरे ठीक भाव निय देख से माने दिने ना दिने ठीक भावरे ए संसार को तैयारी करिवे पंचानंदा शिशि ठाकुर को कहते ठाकुर मते आशीर्वाद करंतु आपणक इच्छा अनुसार जड़े भल शिक्षक हो पारे शिशि ठाकुर पंचानंदा को कहते पंचानंदा आपणक उपरे मोर पूर्ण विश्वास
ଆପଣ ମୁଁ କହିଥିବା କଥାଟି ଉପରେ, ଦାୟିତ୍ୱ ଦେଇଥିବା କଥାଟି ଉପରେ ଆପଣ ଠିକ୍ ଭାବରେ ତୁଲେଇବେ। ଆଜି ପର୍ଯ୍ୟନ୍ତ ଯେତିକି କାମ ପଞ୍ଚାନନ୍ଦା କରିଛନ୍ତି ଆପଣ, ସବୁ ଗୁଡ଼ାକ ପରଫେକ୍ଟ ଏବଂ ଠିକ୍ ଠିକ୍ କରିଛନ୍ତି। ଆଉ ଆଜି ବି ଯେଉଁ ଦାୟିତ୍ୱଟା ଦିଆହେଇଛି ଆପଣଙ୍କୁ, ସେ କାମଟା ଆପଣ ଠିକ୍ ଭାବରେ କରିବେ ବୋଲିକରି ମୋର ଭରସା ଅଛି। ତେଣୁ ତ ମୁଁ ଆପଣଙ୍କୁ ଏଇ ଦାୟିତ୍ୱଟା ଦେଇଛି। ପଞ୍ଚାନନ୍ଦା ବୁଝିପାରିଲେ ଏବଂ ଠାକୁରଙ୍କ ଆଶୀର୍ବାଦ ମାଗିଲେ ଯେ ଠାକୁର ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଇଚ୍ଛାଟାକୁ ଯେମିତି ମୁଁ ପୂରଣ କରେ। ମୋର କହିବାର ତାତ୍ପର୍ଯ୍ୟ ଯେ ଏଇ ଦୁନିଆରେ ବହୁତ ଏଇଭଳିଆ ବ୍ୟକ୍ତି ଅଛନ୍ତି ଯେଉଁମାନେ ଶାସ୍ତ୍ର ଜ୍ଞାନ ବିଧି ବିଧାନ କିଛି ଜାଣିନାହାନ୍ତି। ତାଙ୍କୁ ଜଣାଇବାର ଦାୟିତ୍ୱ ହେଉଛି ଆମର। କର କହିଲେ ହୁଏ ନା, ତାର ଅର୍ଥ ତାର ମର୍ମ ତାର ପ୍ରତ୍ୟେକଟି ଜିନିଷ ଆମକୁ ବୁଝାଇବା ପାଇଁ ପଡ଼ିବ। ଇଷ୍ଟଭୂତି ମୁଁ କାହିଁକି କରିବି, ସସ୍ତନୀ ଦୀକ୍ଷା ମୁଁ କାହିଁକି କରିବି, ଖାଲି ସସ୍ତନୀ ନେ କହିଲେ ହୁଏ ନା। ତାର ମିନିଂ ତାର ଅର୍ଥ ବା ତାର ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କ ସାମ୍ନାରେ ଆଲୋଚନା କରିବା ପାଇଁ ପଡ଼ିବ। ଏଇ ଆଲୋଚନା କରିବା ଭିତର ଦେଇ ଦେଖିବେ ତାର ମନରେ ଗୋଟେ ପ୍ରେମ ପ୍ରୀତି ଭଲ ପାଇବା ଦୀକ୍ଷା ନେବାର ଆକୁତି ତା ଭିତରେ ଜାଗ୍ରତ ହେବ। ଆଉ ସେଇ ଦୀକ୍ଷାଟା ହିଁ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ସେଇଭଳିଆ ଜଣେ ବ୍ୟକ୍ତି ସାହିତ୍ୟିକ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ତାଙ୍କୁ ବି ସେଇଭଳିଆ ଶ୍ରୀ ଶ୍ରୀ ଠାକୁର ବୁଝେଇଥିଲେ। ସେ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିବା ପାଇଁ ଆସି ସେ ତାଙ୍କର ସହିତ ବହୁତ ଆଳାପ ଆଲୋଚନା କରିଥିଲେ। ଯେତେବେଳେ ସିଏ ଆସି ସାହିତ୍ୟିକ ବିରାଟ ବଡ଼ ସାହିତ୍ୟିକ ଏବଂ ପତ୍ର ପତ୍ରିକାରେ ତାଙ୍କର ଲେଖା ବିଭିନ୍ନ ଜାଗାରେ ବାହାରେ, ସେଭଳିଆ ବ୍ୟକ୍ତି ଜଣେ ଆସି ଯେତେବେଳେ ଠାକୁରଙ୍କ ସାମ୍ନାରେ ବସିଛନ୍ତି, ଠାକୁର କହୁଛନ୍ତି, ଶରଦା ଏ ଜୀବନରେ ବହୁତ ଦୁଃଖ ସହିଛି, ବହୁତ ଦୁଃଖ ଦେଖିଛି, କେତେ ଅକାଳ କେତେ ମହାମାରୀ କେତେ ମୃତ୍ୟୁ, ଏଇ ଯେଉଁ ମୃତ୍ୟୁ ଦୃଶ୍ୟ ଦେଖି ମୋ ଜୀବନଟା ଅଧୀର ହୋଇଯାଇଛି। କିନ୍ତୁ ଆଜିକାର ସାହିତ୍ୟିକମାନେ ସବୁ ଏଇ ଦୁଃଖ ଯନ୍ତ୍ରଣାକୁ ହାଇଲାଇଟ୍ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କିଭଳି ହେବ ତାକୁ ଆଉ କରୁନାହାନ୍ତି। ଯଦି ଏଇ ଉନ୍ନତିମୂଳକ କାମ ବା ଉନ୍ନତ ଧରଣର ଲୋକମାନଙ୍କର ଚରିତ୍ରକୁ ନେଇ ସେମାନେ ଯଦି ଡେଭଲପମେଣ୍ଟ କାମ ନ କରାହୁଏ ତାହେଲେ କେବେ ବି ଏ ଦେଶ ଆଗେଇବ ନାହିଁ। ସମସ୍ତେ ଚିନ୍ତା କରୁଛନ୍ତି, ନେତାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମାଜସେବୀ ଚିନ୍ତା କରୁଛନ୍ତି ଏ ଦେଶ ପାଇଁ, କିନ୍ତୁ ଦୁଃଖର ଜିନିଷ ସାହିତ୍ୟରେ ବାହାରୁଛି। ଆପଣ ବି ଶରଦା ଏଇ ଯେଉଁ ଆଜିର ଦୁଃଖର ଛବି ଆପଣଙ୍କର ସବୁ ସାହିତ୍ୟିକ ବହିରେ ଲେଖିଛନ୍ତି ଏବଂ ସାହିତ୍ୟ କାହିଁକି ପତ୍ର ପତ୍ରିକାରେ ବାହାର କରିଛନ୍ତି। ଏଇ ପତ୍ର ପତ୍ରିକାରେ ବାହାର କରି ଲାଭ କ'ଣ ଯଦି ତାର ଦୁଃଖଟା ଉପଶମନ ହେଲା? ମଣିଷକୁ ଯଦି ଆମେ ମଣିଷ ଭଳିଆ ତିଆରି ନ କରିପାରିଲେ ତାହେଲେ ଏ ସାହିତ୍ୟର କିଛି ଫାଇଦା ନାହିଁ। ଆପଣମାନଙ୍କ କଲମରେ ଅଛି ଶରଦା ଏ ଦେଶର ପରିବର୍ତ୍ତନ, ଏଇ ସାହିତ୍ୟିକମାନଙ୍କ ହାତରେ ଅଛି ଏ ଦେଶର ପରିବର୍ତ୍ତନ। ଆପଣମାନେ ସେହି ରାସ୍ତା ଦେଖେଇବେ। ଆପଣଙ୍କର ପତ୍ର ପତ୍ରିକା ହଜାର ହଜାର ଲୋକ ପଢ଼ୁଛନ୍ତି ଆଉ ଖୁସି ମଧ୍ୟ ହେଉଛନ୍ତି। ଯଦି ଏଇଠି ପଜିଟିଭନେସ୍ ନଥିବ, ଏ ମଣିଷର ଦୁଃଖ ଦୂର ହେବା ଭଳିଆ କଥା ନଥିବ, ଏଇ ଯେଉଁ ଜୀବନଟା ଯେଉଁ ମଣିଷର ଦୁଃଖ ହତାଶରେ ଯେଉଁ ଚାଲିଛି ଯଦି ତାର ଉପଶମ ନଥିବ ତାହେଲେ ଏ ସାହିତ୍ୟର ମୂଲ୍ୟ କ'ଣ ହେଲା? ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ଆଶ୍ଚର୍ଯ୍ୟ ହୋଇଥିଲେ ଠାକୁରଙ୍କ କଥା ଶୁଣି। ସେ ଠାକୁରଙ୍କୁ ନିଜେ ମୁହଁରେ କହିଲେ ଯେ ଯେଉଁଠାରେ ଅକାଳ ପଡ଼ିଛି ତାର ଫଟୋଚିତ୍ର ନେଇ ମୁଁ ତାର ସାହିତ୍ୟ ରଚନା କରିଛି, ମୁଁ ଭାବିଛି ଯେ ସେ ଅକାଳ ଲୋକମାନେ କିଭଳି ସାହାଯ୍ୟ ପାଇବେ। ଯେଉଁଠି ଦୁଃଖ ପଡ଼ିଛି, ଯେଉଁଠି ବନ୍ୟା ହୋଇଛି, ଯେଉଁଠି ଖାଇବା ପାଇଁ ପାଇନାହାନ୍ତି ତାର ଫଟୋଚିତ୍ର ମୁଁ ଉତ୍ତୋଳନ କରି ମୁଁ ମୋର ପତ୍ରିକାରେ ମୁଁ ବାହାର କରିଛି ଯେ କାଳେ କେହି ଜଣେ ଆସି ସେମାନଙ୍କୁ ସାହାଯ୍ୟ କରିବ ବୋଲିକିନା। କିନ୍ତୁ ମୁଁ ବୁଝିନଥିଲି ଯେ ସେମାନଙ୍କୁ ଯଦି ଦକ୍ଷ କରି ତୋଳାଯାଏ ତାହେଲେ ସେ ମୋ ସାହିତ୍ୟ ମାଧ୍ୟମରେ ତାହେଲେ ସେମାନେ ନିଜେ ନିଜେ ହିଁ ପ୍ରତ୍ୟେକଟି କର୍ମ କରିବେ, କାହାରି ସାହାଯ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏ କଥା ମୁଁ ଚିନ୍ତା କରିନଥିଲି। ସମସ୍ତଙ୍କୁ ଦକ୍ଷ କରିବାର ଯେଉଁ କୌଶଳ ଆପଣ ମୋତେ ଆଜି କହିଲେ, ଏ କଥା ମୁଁ କେବେ ବି ଆଗରୁ ଚିନ୍ତା କରିନଥିଲି। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆଶ୍ଚର୍ଯ୍ୟ ହୋଇଥିଲେ ଠାକୁରଙ୍କର ଏଇ କଥାରେ, ଖୁସି ହେଇଥିଲେ, କହିଲେ, ଠାକୁର ମୁଁ ଆଜିଠାରୁ ନେଗେଟିଭ କଥା କୌଣସି ପ୍ରକାର ମୁଁ ଏ ମୋର ପତ୍ର ପତ୍ରିକାରେ ବାହାର କରିବି ନାହିଁ। ଯେଉଁ ଦୁଃଖ ଦୈନ୍ୟର କଥା ମୁଁ କେବେ ବି ବାହାର କରିବିନି, କିନ୍ତୁ ଏଇ ବାହାର କରିବି ଯେ ଦୁଃଖ ପଡ଼ିଥିବା ଲୋକଟି କିଭଳି ଠିକ୍ ରାସ୍ତାରେ ଯିବ ଏବଂ ସେ ଠିକ୍ ଉନ୍ନତିମୂଳକ କାମ କରିବ ଏବଂ ନିଜ ଗୋଡ଼ରେ ଠିଆ ହେବ, ଏଇ କଥା ମୋର ସାହିତ୍ୟରେ ଲେଖିବି। ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ସେ କହିଥିଲେ। ସେ କହିଲେ ଯେ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ମଣିଷ ସାହିତ୍ୟ ପଢ଼ି ଯେମିତି ଦୁଃଖ ଏବଂ ହତାଶ ଜୀବନରେ
ଆସୁଛି ସେଗୁଡ଼ାକ କଟିଯାଇ ସେ କେମିତି ଶାନ୍ତି ଟିକକ ପାଇବ ତା ପାଇଁ ମୁଁ ଆଜିଠାରୁ ସାହିତ୍ୟ ମୁଁ ଲେଖିବି ଆଉ ମୋର ପତ୍ର ପତ୍ରିକାରେ ପଜିଟିଭ୍ ଜିନିଷ ଲେଖିବି। ଉନ୍ନତିମୂଳକ କାମ କେମିତି କରିବେ, ସେମାନେ କେମିତି ସହାୟ ହେବେ, ଏଇଟା ହିଁ ଲେଖିବି। ଏତିକି କହି ପରମପିତାଙ୍କ ପାଖରେ ସେ ଆଶୀର୍ବାଦ ନେଇଥିଲେ। ପରମପିତା କେତେ ଯେ ମଣିଷକୁ ଶିକ୍ଷା ଦେଇଛନ୍ତି, ଏଇ ଶିକ୍ଷା ମାଧ୍ୟମରେ, ଏଇ ମଣିଷମାନଙ୍କ ମାଧ୍ୟମରେ, ତାଙ୍କର ଯେଉଁ ଭକ୍ତ ଅନୁରାଗୀମାନଙ୍କ ମାଧ୍ୟମରେ ଯେ କେତେ ଯେ ମଙ୍ଗଳ କାମ କରିଛନ୍ତି ତା'ର କିଛି କିନାର ନାହିଁ। ଠାକୁର ନିଜେ ପରୀକ୍ଷା କରି ଦେଖେଇଛନ୍ତି, ନିଜେ କରିକିନା ଦେଖେଇଛନ୍ତି, ଖାଲି କହିନାହାନ୍ତି, ଉପଦେଶ ଦେଇନାହାନ୍ତି। ସେ ବହୁତ କଥା ରିସର୍ଚ୍ଚ ବି କରିଛନ୍ତି ଶିଶି ଠାକୁର। ଦିନକର କଥା, ପାବନାର ନଦୀ କୂଳରେ ବସିଛନ୍ତି ଶିଶି ଠାକୁର। ବସିଥିବା ମଧ୍ୟରେ ଚିନ୍ତା କରୁଛନ୍ତି ଯେ ଭୀଷଣ ଖରା ଦେଇଛି ଗ୍ରୀଷ୍ମ ଦିନ, ଆଉ ଏଇ ଖରାରେ ଯେ ବହୁତ କୁଲି ମଜୁରୀ ତାଙ୍କର ଚପଲ ନାହିଁ, ଖାଲି ଗୋଡ଼ରେ ଚାଲନ୍ତି, ଏଇ ବାଲି ଉପରେ ବହୁତ ଦୂର ଦୂରକୁ ଯାଆନ୍ତି, ବହୁତ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତି, କେତେ କଷ୍ଟ ପାଆନ୍ତି। ଏଇ କଷ୍ଟଟା ସେ ନିଜେ ଅନୁଭବ କରିବେ, ଏଇ କଥା ସେ ଚିନ୍ତା କରିଛନ୍ତି। ପୁଣି ଚିନ୍ତା କରିଛନ୍ତି, ଜଣେ ଯଦି ମଣିଷ ତାର ସଂକଳ୍ପ ନେଇଛି ତାହେଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆଉ ଯଦି ମଣିଷ ତାର କୌଣସି ସଂକଳ୍ପ ନେଇନାହିଁ ବା ସେ ଜିଦ୍ କରିନାହିଁ ବା ସେ କାର୍ଯ୍ୟରେ ଅଧାରୁ ଫେରି ଆସିଛି, ସେ ଅସଫଳ ହୋଇଯାଇଛି। ଆଉ ଆଜି ଏ ଯେଉଁ କୁଲି ମଜୁରୀମାନେ, ଛୋଟ ଛୋଟ ପିଲାମାନେ, ଗ୍ରାମବାସୀମାନେ ଏ ଖରାରେ କେତେ ଦୂର ଯାଉଛନ୍ତି, କାହିଁକି ନିଜ ପେଟ ପାଇଁ କର୍ମସ୍ଥଳରେ ଯାଉଛନ୍ତି, ଏବଂ ସେଇ କର୍ମସ୍ଥଳରେ କାମ କରି ଦୁଇଟା ପଇସା ଆଣି ତାଙ୍କ ପରିବାରକୁ ଚଳାଉଛନ୍ତି। ଏଇ କଥା ସେ ପାବନା ନଦୀ ଭିତରେ ବସି ଶିଶି ଠାକୁର ସେଇଟା ଭାବୁଛନ୍ତି, ଭାବି ଭାବି କହୁଛନ୍ତି, ମୁଁ ଦେଖେ ନା ଟିକେ ବାଲିରେ ଚାଲିକିନା, ମୁଁ ବହୁତ ଦୂରକୁ ଚାଲିବି, ଆଜି ଦେଖିବି ସେଇ ଗରିବ ଲୋକମାନେ ଯେଉଁମାନେ ଚପଲ ପିନ୍ଧିକିନା ଚାଲନ୍ତି ନାହିଁ ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ସେ କଷ୍ଟଟା ମୁଁ ଟିକେ ହୃଦବୋଧ କରିବି, ଏବଂ ସେଇ ଦୂରକୁ ଯାଇ ମୁଁ ପୁନର୍ବାର ଫେରିକିନା ଆସିବି। ଠାକୁର ସେ ଗରମ ବାଲିରେ ଚାଲିଛନ୍ତି, 2 କିଲୋମିଟର ଚାଲି ନାହାନ୍ତି ଗରମ ବାଲିରେ, ତାଙ୍କ ଗୋଡ଼ରେ ଫଟକା ହୋଇଯାଇଛି। ସେ ଫଟକା ଯେତେବେଳେ ଗୋଡ଼ରେ ହୋଇଯାଇଛି, ସେଇ ଫଟକାରେ ହିଁ 10 କିଲୋମିଟର ଯେଉଁଠାରେ ସେଇ ଲେବର୍ମାନେ କାମ କରନ୍ତି, ଯେଉଁ ସେଇଠିକାର ଶ୍ରମିକମାନେ କାମ କରନ୍ତି, ସେତିକି ଦୂର 10 କିଲୋମିଟର ସେ ଚାଲି ଚାଲି ଯାଇଛନ୍ତି। ସେ ଅନୁଭବ କରିଛନ୍ତି ଯେ ଏଇ ଯେଉଁ ଲେବର୍ମାନେ ପ୍ରତ୍ୟେକ ଦିନ ଯେଉଁ ବାଲିରେ ଚାଲି ଚାଲି ଯାଆନ୍ତି, ଯେ ତାଙ୍କ ଭିତରେ କ'ଣ କଷ୍ଟ ହୁଏ, ଏଇଟା ଅନୁଭବ କରିବା ପାଇଁ ସେ ଠାକୁର ବାଲିରେ ଚାଲିଥିଲେ। କିନ୍ତୁ କମଳଗଡ଼ ଠାକୁର କେବେ ଚାଲି ନାହାନ୍ତି, ପ୍ରଥମ ଥର ଚାଲିଛନ୍ତି, ଗୋଡ଼ରେ ଫସ୍କା ହୋଇଯାଇଛି, ସେଇଭଳିଆ 10 କିଲୋମିଟର ଚାଲିକିନା ଯାଇଛନ୍ତି। ପୁନର୍ବାର ପହଞ୍ଚି ସାରିଲା ପରେ ଚିନ୍ତା କରିଛନ୍ତି, ମୁଁ ଯଦି ଏଇଠି ଅଟକି ଯାଏ ତାହେଲେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ପୁନର୍ବାର ସେ ଚାଲି ଚାଲି ସେଇଭଳିଆ ଗୋଡ଼ରେ ରକ୍ତ ବାହାରୁଥାଏ ଆସୁଥାନ୍ତି, ଏବଂ ପୁଣି ଯେଉଁଠି ବସିଥିଲେ ସେ ପାବନା ନଦୀ କୂଳରେ ସେଇତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ପହଞ୍ଚିଥିଲା ପରେ ସେ ନିଜେ ଅନୁଭବ କରିଛନ୍ତି, ମଣିଷ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ ସେ ତାହେଲେ ସଂକଳ୍ପ ନେବା ପାଇଁ ପଡ଼ିବ, ଯେତେ ବାଧା ଯେତେ ବିଘ୍ନ ଯେତେ କଷ୍ଟ ଆସୁନା କାହିଁକି, ସେ ଯଦି ଏଇଭଳିଆ ସେ ଗୋଟିଏ ଲକ୍ଷ୍ୟସ୍ଥଳରେ ଯିବା ପାଇଁ ଚେଷ୍ଟା କରେ ତାହେଲେ ନିହାତି ପହଞ୍ଚିବ। ମଣିଷ ଜୀବନରେ କଷ୍ଟ ନିହାତି ଅଛି, ଏଇ କଷ୍ଟ ଭିତରେ ସଫଳତା ବି ଅଛି, ଆଉ ସଫଳତା ପାଇବା ପାଇଁ ହେଲେ କଷ୍ଟକୁ ଅନୁଭବ କରିବା ପାଇଁ ପଡ଼ିବ। ପ୍ରାକ୍ଟିକାଲି ସବୁ ଜିନିଷ ଶିଶି ଠାକୁର ଦେଖେଇଛନ୍ତି, କରିକିନା ଆଚରଣ ଭିତର ଦେଇ ପ୍ରତ୍ୟେକଟି ମଣିଷକୁ ସେ ବୁଝେଇଛନ୍ତି ଯେ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା ପାଇଁ ପଡ଼େ। ସେଇଭଳିଆ ସେଇଦିନ ମା ବାପା ଭଲ ସଂସ୍କାର ରହିବାକୁ ପଡ଼େ ବୋଲି ସବୁ ଭାଇମାନଙ୍କୁ କହୁଛନ୍ତି, ତାଙ୍କର ଭକ୍ତ ଅନୁରାଗୀମାନଙ୍କୁ। ପଞ୍ଚାନନ୍ଦା ବସିଥାନ୍ତି, କେଷ୍ଟଦା ବସିଥାନ୍ତି, ଅନନ୍ତନାଥ ରାୟ ବସିଥାନ୍ତି, କିଶୋରୀ ମୋହନ ବସିଛନ୍ତି, ଶିଶି ଠାକୁର ସେଇ ସମସ୍ତଙ୍କୁ ସେ କହୁଛନ୍ତି ଯେ ଯଦି ଜଣେ ଭଲ ବାପା ନ ହୁଏ ତା ସନ୍ତାନମାନେ ନଷ୍ଟ ହୋଇଯାଆନ୍ତି, ତେଣୁ ଚରିତ୍ରରେ ବାପା ମାଆଙ୍କର ଭୂମିକା ବହୁତ ଅଛି ସେମାନେ ନିଜ ଜୀବନଶୈଳୀରେ କରିବା ପାଇଁ। ଯଦି ତାଙ୍କର ଚରିତ୍ର ଠିକ୍ ନ ହୁଏ ତାହେଲେ ସେମାନେ କେବେ ବି ତାଙ୍କର ସନ୍ତାନମାନଙ୍କୁ ଠିକ୍ ଭାବରେ ଚଳାଇ ପାରିବେ ନାହିଁ। ଏଇ କଥାଟି ତାଙ୍କ ମନ ଭିତରେ ପ୍ରବେଶ କରିଛି ଏବଂ ସମସ୍ତଙ୍କୁ ବୁଝେଇଛନ୍ତି। ଶିଶି ଠାକୁର କହୁଛନ୍ତି, ଜଣେ ବଦମାସ ଫାଶୀ ଦଣ୍ଡ ମିଳିବାର ଥିଲା, ଯେତେବେଳେ ଫାଶୀ ଦଣ୍ଡ ତାକୁ ମିଳିବାର ଥିଲା, ଜଜ୍ ସାହେବ ତାଙ୍କୁ ଫାଶୀ ଦଣ୍ଡର ଯେତେବେଳେ ଘୋଷଣା କରିବା ପୂର୍ବରୁ ତାକୁ ପଚାରିଲେ ଯେ ତୁମର କ'ଣ ଇଚ୍ଛା ଅଛି, ତୁମେ କ'ଣ ଚାହ, କିଛି ଏଇଠି କୁହ। ଯେତେବେଳେ ଜଜ୍ ସାହେବ ଏଇ କଥାଟି କହିଛନ୍ତି, ସେ ଦୁଷ୍ଟ ଲୋକଟି ବା ବଦମାସ ଲୋକଟି ଯିଏ ଫାଶୀ ଦଣ୍ଡ ପାଇବା କଥା, ସିଏ କହିଲା ଯେ ମୋର ଯେତେ ଭୁଲ ଅଛି ସେତେ ମୋର ବାପା ମାଆଙ୍କର ବି ଅଛି, ଯଦି ମୁଁ ଫାଶୀ ଦଣ୍ଡ ପାଇବାର ଅଧିକାର ଅଛି
ତାହେଲେ ମୋ ବାପା ମାଆଙ୍କର ଫାଶୀ ଦଣ୍ଡ ପାଇବାର ଅଧିକାର ଅଛି। ଏଇ କଥାଟି ଜଜ୍ ସାହେବଙ୍କ ସାମ୍ନାରେ କହିଲେ। ଯେତେବେଳେ ଜଜ୍ ସାହେବଙ୍କର ସାମ୍ନାରେ ଏଇ କଥାଟି କହିଛନ୍ତି, ସେତେବେଳେ ଜଜ୍ ସାହେବ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଇଏ ତ ଦୋଷ କଲା, ତା ପାଇଁ ତାଙ୍କ ବାପା ମାଆ କାହିଁକି ଦଣ୍ଡ ପାଇବେ। ଜଜ୍ ସାହେବ ପଚାରିଲେ ସେଇ ବଦମାସ ଲୋକଟିକୁ ଯେ ତୁମ ବାପା ମାଆ କ'ଣ ଦୋଷ କରିଛନ୍ତି। ସେତେବେଳେ ସେ ପିଲାଟି କ'ଣ କହିଛି ଜାଣିଛନ୍ତି? ସେ ପିଲାଟି କହିଛି, ମୁଁ ଯେତେବେଳେ ପ୍ରଥମେ ଛୋଟ ଥିଲି, ଛୋଟ ଛୋଟ ଚୋରି କରି ଆଣୁଥିଲି, ବାପା ମାଆ ମୋତେ ବହୁତ ଖୁସି ହେଉଥିଲେ। ବଡ଼ ହେଲି, ବଡ଼ ହେଲା ପରେ ଆଉ ଟିକେ ବଡ଼ ବଡ଼ ଚୋର କଲି, ସେଠାରେ ବି ମୋତେ ପ୍ରତିବାଦ କେବେ କରିନାହାନ୍ତି। ମୋ ବାପା ମାଆ ଉତ୍ସାହ ଦେଇଛନ୍ତି, ମୋତେ କିଛି ବି କହିନାହାନ୍ତି। ମୁଁ ପୁଣି ଚୋର କଲି, ତାପରେ ଯେତେବେଳେ ବଡ଼ ହେଲି, ଯୌବନ ଅବସ୍ଥା ହେଲା, ମର୍ଡ଼ର କଲି, ଡକାୟତ କଲି, ବଦମାସ କଲି, ସେ ସମୟରେ ବି ସେମାନେ କିଛି କହିନାହାନ୍ତି। ଆଜି ଯେତେବେଳେ ମୁଁ ଦୋଷୀ ସାବ୍ୟସ୍ତ ହେଇ ଧରା ପଡ଼ିଲି, ସେତେବେଳେ ଆଜି ମୋ ବାପା ମାଆ ମଧ୍ୟ ମୋ ପାଖକୁ ଆସୁନାହାନ୍ତି, ବଦମାସ ପିଲାଟା ବୋଲି। କିନ୍ତୁ କାଲି ସେ ବଦମାସ ପିଲା ହାତରୁ ଯାହା ରୋଜଗାର ହେଉଥିଲା, ଯାହା ମୁଁ ଚୋରି କରି ଆଣୁଥିଲି, ସେଗୁଡ଼ା ତ ସେମାନେ ଉପଭୋଗ କରୁଥିଲେ। ଯଦି ସେମାନେ ସେଇ ଛୋଟ ଥିଲା ସମୟରେ ମୋତେ ମନା କରିଥାନ୍ତେ, ବାରଣ କରିଥାନ୍ତେ, ପିଟିଥାନ୍ତେ, ମୋତେ ବୁଝେଇଥାନ୍ତେ, ତ ଆଜି ମୁଁ କ'ଣ ଏଇ ଚୋର ହେଇଥାନ୍ତି। ଜଜ୍ ସାହେବ କଥାଟି ଶୁଣି ଆଶ୍ଚର୍ଯ୍ୟ ହେଇଛନ୍ତି, ଏଇ କଥାଟା ତ ସତ କଥା, ତାଙ୍କ ବାପା ମାଆଙ୍କୁ ବି ସେଇ ଆଜୀବନ କାରାଦଣ୍ଡ ହୋଇଛି, ଏବଂ ସେ ଫାଶୀ ପାଇଥିବା ସେ ଦଶମୀଟାକୁ ବି ଆଜୀବନ କାରାଦଣ୍ଡ ହୋଇଛି। ମୋର କହିବାର ତାତ୍ପର୍ଯ୍ୟ, ଶ୍ରୀ ଠାକୁର ଉଦାହରଣ ସ୍ୱରୂପ କେତେ ସୁନ୍ଦର କଥାଟି ଆମକୁ ବୁଝେଇଛନ୍ତି। ସେଇଥିପାଇଁ ବାପା ମାଆଙ୍କର ଚଳଣି ବହୁତ ସୁନ୍ଦର ହେବା ଦରକାର। ଗୋଟିଏ ସନ୍ତାନ ଜନ୍ମ କରାଯାଏ, ତାକୁ ତିଆରି କରିବା ବହୁତ କଷ୍ଟ। ସେଇଥିପାଇଁ ଠାକୁର କହିଛନ୍ତି, ଯେତେବେଳେ ବାପା ମାଆ ଝଗଡ଼ା କରନ୍ତି, ପିଲାପିଲି ଦେଖନ୍ତି, ଆଉ ଏଇ ସ୍ୱର୍ଗର ଘରଟି ନର୍କର ଦ୍ୱାର ହୋଇଯାଏ। ଏ ପିଲାପିଲି ଯେତେବେଳେ ଦେଖନ୍ତି ବାପା ମାଆଙ୍କର ଏଇ କାର୍ଯ୍ୟକଳାପ, ସେ ମାଧ୍ୟମରେ ସେମାନେ ବିଗିଡ଼ି ଯାଆନ୍ତି। ଏଇ ଜୀବନଟା ଯେ କ'ଣ, ବାପା ମାଆ ହିଁ ଜାଣନ୍ତି ଯେ ତାଙ୍କର ପରିବାରଟା ଆଜି ଆମେ ବଞ୍ଚେଇବା ନା ପରିବାରଟିକୁ ଧ୍ୱଂସ କରିବା, ତାଙ୍କ ହାତରେ। ତ ସେଇଭଳିଆ କଥା ପରମପିତା ଯେ କେତେ ମଣିଷକୁ ବଞ୍ଚେଇଛନ୍ତି, କେତେ ମଣିଷକୁ ଶିକ୍ଷା ଦେଇଛନ୍ତି, କେତେ ଯେ ସେଇଭଳିଆ ବାଣୀ ଦେଇଛନ୍ତି ଯାହାଫଳରେ ଆମ ଜୀବନଟାକୁ ପରିବର୍ତ୍ତନ ହୋଇପାରିବ। ସେଇ ଗୋଟେ ଭକ୍ତର କଥା କହି ମୋର ବକ୍ତବ୍ୟ ଶେଷ କରିବି। ସେ ଜଣେ ପରମ ଭକ୍ତ, ସେଇଦିନ ସ୍ୱୟଂ ପ୍ରଭୁ କାନ୍ଦୁଛନ୍ତି, ଭୀଷଣ କାନ୍ଦୁଛନ୍ତି ଜଗନ୍ନାଥ। ଆମେ ଓଡ଼ିଶାବାସୀ, ଓଡ଼ିଶା ସଂସ୍କୃତି ବିଷୟରେ ଟିକେ କହିବି। ସେଦିନ ପ୍ରଭୁ ଜଗନ୍ନାଥ ଭୋ ଭୋ ହେଇକରି କାନ୍ଦୁଛନ୍ତି। ଯେତେବେଳେ ତାଙ୍କ ଆଖିରୁ ଲୁହ ଗଡ଼ିଯାଉଛି, ସେ ଗଡ଼ିବା ଭିତରେ ସେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ମୋ ମାଆକୁ ବଞ୍ଚେଇ ପାରିଲି ନାହିଁ। ପ୍ରଭୁ ତ ଭକ୍ତ ପାଇଁ ସବୁବେଳେ ଦାସ ହୋଇ ରହିଥାନ୍ତି। ସେଇଥିପାଇଁ ତ ଉଦାହରଣ ଅଛି ଯେ ସୁଦାମା ପାଇଁ ସ୍ୱୟଂ ପ୍ରଭୁ ତାଙ୍କର ପାଦ ଧୋଇ ଦେଇଥିଲେ। ସେ ଖୁଦ ଭୁଜା ଗୁଡ଼ାକ ଖୁବ୍ ଭଲ ପାଇ ସେ ଖାଇଥିଲେ। ସେଇଭଳିଆ ସେଇଦିନ ଜଣେ ଭକ୍ତ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ଭୋ ଭୋ ହେଇକରି କାନ୍ଦୁଛନ୍ତି। ଭକ୍ତ ପାଇଁ ତ ଭଗବାନ, ଯଦି ଆଜି ଭକ୍ତ ନଥାନ୍ତା ଭଗବାନ କ'ଣ ଆଜି ଥାନ୍ତେ? ତ ସେଇ ଯେଉଁ ଭକ୍ତ ଜଣକ ହେଉଛନ୍ତି କର୍ମାବାଇ, ତାଙ୍କ ଘର ହେଉଛି ରାଜସ୍ଥାନ। ସେ ରାଜସ୍ଥାନରେ ଜନ୍ମଗ୍ରହଣ କରନ୍ତି। ଜନ୍ମଗ୍ରହଣ ପରେ ଯେତେବେଳେ ବଡ଼ ହୁଅନ୍ତି, ସେ ଦେଖନ୍ତି ପ୍ରତ୍ୟେକ ଦିନ ତାଙ୍କ ବାପା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି। ଏଇ ପୂଜା କରୁଥିବା ଭିତର ଦେଇ ଦିନେ କ'ଣ ହେଇଛି, ସେଇ କର୍ମାବାଇଙ୍କ ବାପା ଯାଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ। କରିବା ପୂର୍ବରୁ ଛୋଟ ଝିଅଟି ତାକୁ କହିଛନ୍ତି ଯେ ମା, ତୁ ପ୍ରତ୍ୟେକ ଦିନ ସେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇବୁ, ଏଇଟା ଭୁଲିବୁନି କେବେ ବି, ଆଉ ଖାଇବା ପୂର୍ବରୁ ତୁ ଭୋଗ ଲଗେଇବୁ। କର୍ମାବାଇ କ'ଣ କରେ, ପ୍ରତ୍ୟେକ ଦିନ ସକାଳୁ ଉଠେ, ଠାକୁରଙ୍କ ପାଖରେ ଭୋଗ ଲଗାଏ। ତ ଯେଉଁଦିନ ସେ ପ୍ରଥମେ ଭୋଗ ଲଗେଇଛି, ସେ ତ ଜାଣିନି ପୂଜାପସା ବିଧି ବିଧାନ ନିୟମନୀତି କିଛି ଜାଣିନଥିଲା। ସେ କ'ଣ କଲା, ସକାଳୁ ଉଠିକିନା ବାଜରାର ସେ ଖିଚୁଡ଼ି ତିଆରି କଲା। ଖିଚୁଡ଼ି ତିଆରି କରି ଯେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇଛି, ପ୍ରଭୁ ଆଉ ତାକୁ ଖାଉନାହାନ୍ତି। ଏ ଛୋଟ ବାଳକ ସେ କ'ଣ ଜାଣିଛି, ଭୋଗ ଲଗେଇଲେ ଠାକୁର ଖାଆନ୍ତି ବୋଲି ତାର ଧାରଣା। ସେ କାନ୍ଦିଛି ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ଯେତେବେଳେ କାନ୍ଦିଛି, ସେତେବେଳେ ଠାକୁର ଆଉ ଖାଇନାହାନ୍ତି। ସେ ତ ମନେ ମନେ ଚିନ୍ତା କରିଛି, ଆରେ ମୁଁ ତ ବସିଛି ଠାକୁରଙ୍କ ପାଖରେ, ତାକୁ ଲାଜ ଲାଗୁଥିବ, ପରଦାଟା ଟିକେ ଦେଇଦିଏ। ଯେତେବେଳେ ପରଦାଟି ଦେଇଦେଇଛି, ଦେଖାଯାଇଛି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ସେ ବାଜରାର ଖିଚୁଡ଼ି ସେ ଖାଇଛନ୍ତି। ଯେତେବେଳେ ଖାଇଛନ୍ତି, ସେଇ କିଛି ଦିନ ପରେ ତାଙ୍କ ବାପା ଆସିଛନ୍ତି। ବାପା ଯେତେବେଳେ ଆସିଛନ୍ତି କହୁଛନ୍ତି ଯେ ବାପା, ଆଉ ମୁଁ ପ୍ରତ୍ୟେକ ଦିନ ଖିଚୁଡ଼ିର ଭୋଗ ଲଗାଏ, ଆଉ ସେ ଖିଚୁଡ଼ି ଭୋଗ ଲଗେଇଲା ପରେ
ତାପରେ ସେ ପ୍ରଭୁ ଖାଇ ଦିଅନ୍ତି। ସେତେବେଳେ ତାଙ୍କ ବାପା ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମୁଁ ଦୁନିଆ ଜାଗା ତୀର୍ଥ ଭ୍ରମଣ କରିକିନା ପ୍ରଭୁକୁ ଦର୍ଶନ କରିବା ପାଇଁ ଯାଇଥିଲି, କିନ୍ତୁ ସ୍ୱୟଂ ପ୍ରଭୁ ମୋ ଘରେ ଅଛନ୍ତି। କିଛି ଦିନ ପରେ କର୍ମାବାଈଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କର ବିବାହ ହୋଇଛି। ବିବାହ ହେଲା ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏଇ ଶୋକର ଛାୟା ତାଙ୍କ ଜୀବନରେ ଖେଳି ଯାଇଛି। ସେ ଆଉ କିଛି ବାଟ ନ ପାଇ ସେ ସେଇ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶରୁ ସେ ବୁଲି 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 ସିଏ କେଉଁ ଶିବ ମନ୍ଦିର, କେଉଁ ବିଷ୍ଣୁଙ୍କ ମନ୍ଦିର, ଏଇଭଳିଆ ଯେଉଁଠି ଯାହା ମନ୍ଦିର ପାଇଛନ୍ତି ସିଏ ସେଇଠି କିଛି ଦିନ ରହିଛନ୍ତି। ତାଙ୍କୁ ମନ ଲାଗିନି, ପଳେଇ ଆସିଛନ୍ତି ପୁରୀଧାମ ଜଗନ୍ନାଥକୁ। ଜଗନ୍ନାଥରେ ସିଏ ଗୋଟେ କୁଡ଼ିଆ ଘର ବନେଇକିନା ରହିଛନ୍ତି। ଯେତେବେଳେ ଏଇ କୁଡ଼ିଆ ଘରଟି ବନେଇକିନା ରହିଛନ୍ତି, ଏଇ ରହିବା ଭିତରେ ସେ ପୁନର୍ବାର ସେ ଆରମ୍ଭ କରିଛନ୍ତି ସେ ପ୍ରଭୁଙ୍କୁ ସେ ଖିଚୁଡ଼ି ଭୋଗ ଦେବା ପାଇଁ। କିନ୍ତୁ ଏଥର ସେ ମୃତ୍ୟୁ ସାମ୍ନାରେ ନୁହେଁ। ଯେଉଁଦିନ ସେ ପ୍ରଥମେ ଖିଚୁଡ଼ି ଭୋଗ ଲଗେଇଛନ୍ତି, ସେଇଦିନ ସ୍ୱୟଂ ପ୍ରଭୁ ଜଗନ୍ନାଥ ଶିଶୁ ବେଶରେ ଆସିଛନ୍ତି। ମାଗିଛନ୍ତି ଦୁଆରେ, ମା ମୋତେ କିଛି ଖାଇବା ପାଇଁ ମିଳିବ? କର୍ମା ପାଇଁ ଦେଖିଛନ୍ତି ଏତେ ସୁନ୍ଦର ବାଳକଟି, ଦେଖିବାକୁ ଗରା ତକ ତକ, ଯାହା ବି ହଉ ମାଗୁଛି ଖାଇବା ପାଇଁ, ଟିକେ ଦେଇଦିଏ। ଭୋଗ ଲଗେଇ ସାରିଲା ପରେ ସେ ଖିଚୁଡ଼ି ଭୋଗଟିକୁ ଆଣି ସେ ଛୁଆଟିକୁ ଦିଅନ୍ତି, ବହୁତ ମନ ତୃପ୍ତିରେ ଖାଆନ୍ତି। ସ୍ୱୟଂ ପ୍ରଭୁ କର୍ମାବାଈ ପ୍ରତି ଏତେ ଅଗାଢ଼ ତାଙ୍କର ପ୍ରେମ ହୋଇଯାଇଛି, ଯେମିତି କର୍ମାବାଈକୁ ନିଜ ମାଆ ଭଳିଆ ସେ ଭାବି ନେଇଛନ୍ତି। ଯେମିତି ଜଣେ ପୁତ୍ର ଆଉ ମାଆର ସମ୍ପର୍କ ଯାହା, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଏବଂ କର୍ମାବାଈଙ୍କର ସମ୍ପର୍କ ତାହା। କର୍ମାବାଈଙ୍କ ନାଁ ପ୍ରଥମେ କର୍ମାବାଈ ନଥିଲା। ଯେତେବେଳେ ପ୍ରଭୁ ସ୍ୱୟଂ ସେଇ ପୁରୀ ମାନେ ଜଗନ୍ନାଥଙ୍କର ସେଇ ଯେଉଁ ଆସ୍ଥାନରୁ ଓହ୍ଲିକିନା ଆସନ୍ତି, ସେ ଦୌଡ଼ି ଦୌଡ଼ି ଆସନ୍ତି କର୍ମାବାଈକୁ, କହନ୍ତି ମା ତୁ ଜଲ୍ଦି କର୍ମା, ଜଲ୍ଦି କର୍ମା, ଜଲ୍ଦି କର୍ମା, ଏଇଭଳିଆ କୁହନ୍ତି। କାହିଁକି ତାଙ୍କୁ ପୁନର୍ବାର ତ ପୁଣି ଫେରିବା ପାଇଁ ପଡ଼ିବ ସେ ତାଙ୍କର ଆସ୍ଥାନକୁ, ତେଣୁ ସିଏ ସେଇଭଳିଆ ଯେତେ ଦୂରରୁ ସେ ଦୌଡ଼ି ଦୌଡ଼ି ହେଇ ଏଇଭଳିଆ କହି କହି ଆସନ୍ତି। ଆଉ ମା ପୁତ୍ରର ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେ କର୍ମା ଭାଇ ଭୋରୁ ଉଠିକିନା ରାତିକରୁ ଉଠିକିନା ସେ ଖିଚୁଡ଼ି ଭୋଗ କରୁଥିଲେ। ବହୁତ ସରଳ ଶାନ୍ତ ମନ ତାଙ୍କର, ସେ କିଛି ଜାଣିନଥିଲେ ଯେ ପୂଜା ପ୍ରସାର କ'ଣ ବିଧାନ ଅଛି। ପ୍ରଭୁଙ୍କୁ ଖାଲି ଖିଚୁଡ଼ି ଦେବାର ତାଙ୍କର ଗୋଟେ ଲାଳସା ଥିଲା, ଭଲ ପାଇବା ଦରକାର। ଆଉ ସ୍ୱୟଂ ଜଗନ୍ନାଥ ସକାଳୁ ଉଠିଲା ମାନେ ତାଙ୍କୁ ଭୋକ ଲାଗୁଥିଲା, ସେ କ'ଣ କରୁଥିଲେ, ଦୌଡ଼ିକିନା ଆସୁଥିଲେ କର୍ମାବାଈଙ୍କ ଘରକୁ ଏବଂ ସେଇଠି ଖିଚୁଡ଼ି ଖାଇ ଜଲ୍ଦି ପଳେଇ ଯାଉଥିଲେ। କାହିଁକି କାହିଁକି ତାଙ୍କର ଭୋଗ ଲାଗିବାର ସମୟ ହେଇଥାଏ, ଆରତୀ ଦେବାର ସମୟ ହେଇଥାଏ ସକାଳେ, ତେଣୁ ସେ ଖାଇଦେଇକିନା ସେ ଦୌଡ଼ିକିନା ପଳାନ୍ତି। ନୀତିଦିନିଆ ଘଟଣା ଏଇଭଳିଆ ତାଙ୍କର ଥିଲା, ମା ଆଉ ପୁତ୍ରର ସମ୍ପର୍କ, ଭଲ ପାଇବା। କର୍ମାବାଈ ସରଳ ଶାନ୍ତ ଲୋକ, ଗାଉଁଲି ଲୋକ, ତା ପାଖରେ କୌଣସି ବିଧିବିଧାନ ନିୟମନୀତି ନଥିଲା, ପୂଜା ପ୍ରସାର ମନ୍ତ୍ର ନଥିଲା, ଆରତୀ କରିବାର ମନ୍ତ୍ର ନଥିଲା ବା ଭଜନ ଗାଇବାର ତା ପାଖରେ ଜ୍ଞାନ ନଥିଲା। ପ୍ରେମ କରୁଥିଲା ଭଗବାନଙ୍କୁ, ଭଲ ପାଉଥିଲା। ଭଲ ପାଇବାର ଏଇଟା ହେଉଛି ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି। ଏଇଭଳିଆ ବି ଦେଖାଯାଇଛି, ବହୁତ ଲୋକ ବାର ବ୍ରତ ତୀର୍ଥ ଉଷା ବହୁତ କରନ୍ତି, କିନ୍ତୁ ପ୍ରଭୁ ସେଠିକୁ ଯାଆନ୍ତି ନାହିଁ। କିନ୍ତୁ ଜଣେ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେଇ ମୂର୍ଖ ହିସାବରେ ପୂଜା କଲା ପରେ ମଧ୍ୟ ସେଇଠାରେ ଭଗବାନ ଯାଆନ୍ତି, ତାର ସେଇଆ ହିଁ ଉଦାହରଣ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବାଲ୍ମୀକିଙ୍କ କଥା। ବାଲ୍ମୀକି ଯେତେବେଳେ ସନ୍ନ୍ୟାସୀଙ୍କ ହାତରେ ପଡ଼ିଛନ୍ତି, ସ୍ୱୟଂ ସେ ସାଧୁ ଜଣଙ୍କ କହିଛନ୍ତି ଯେ ତୁମେ ରାମ ନାମ ଜପ କର। ରାମ ନାମ ଉଚ୍ଚାରଣ କରିପାରିନାହାନ୍ତି ବାଲ୍ମୀକି। ଯେତେବେଳେ ସିଏ ଉଚ୍ଚାରଣ କରିପାରିନାହାନ୍ତି, ତାହେଲେ ସେ ସାଧୁ ମହାଶୟ କହିଲେ ତୁମେ ଗୋଟେ କାମ କର, ତୁମେ ତ ପ୍ରତ୍ୟେକ ଦିନ ହତ୍ୟା କରୁଛ, ମାରୁଛ ଲୋକମାନଙ୍କୁ, ତୁମେ ମରାମରା ଉଚ୍ଚାରଣ କର। ବାଲ୍ମୀକି ମରାମରା ଉଚ୍ଚାରଣ କରିଛନ୍ତି, ଏଇ ମରାମରା କରୁ କେବେ ଯେ ରାମ ନାମ ତାଙ୍କ ପାଟିରେ ଉଚ୍ଚାରଣ ଅଟୋମେଟିକ୍ ହେଇଯାଇଛି ସେ ଜାଣିନାହାନ୍ତି। ଏଇଭଳିଆ କରୁ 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 ବହୁତ ଦିନ ବିତି ଯାଇଛି। ସେ ସାଧୁ ଜଣଙ୍କ କହିଥିଲେ ମୁଁ ଫେରିବା ପର୍ଯ୍ୟନ୍ତ କରିବୁ। ବାଲ୍ମୀକି ଆଉ କୋଶ୍ଚନ୍ କରିନାହାନ୍ତି ଯେ କେବେ ଆପଣ ଫେରିବେ, ସିଏ ଆଉ ଫେରିନାହାନ୍ତି, ତାଙ୍କ ଦେହରେ ଉଇ ଲାଗିଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାମାୟଣ ଲେଖିଛନ୍ତି ରାମଙ୍କର ଜନ୍ମ ପୂର୍ବରୁ। ଏଇଭଳିଆ ପ୍ରେମ ଦରକାର, କର୍ମାବାଈ ସେଇଭଳିଆ ପ୍ରେମ କରୁଥିଲେ, ମୂର୍ଖ ଥିଲେ, କିନ୍ତୁ ଏଇ ଯେଉଁ ତାଙ୍କର ପ୍ରେମ, ଏ ପ୍ରେମ ପାଇଁ ସ୍ୱୟଂ ପ୍ରଭୁ ଜଗନ୍ନାଥ ସେ ଆସୁଥିଲେ ତାଙ୍କ ଘରକୁ ପ୍ରତ୍ୟେକ ଦିନ ଖିଚୁଡ଼ି ଖାଇବା ପାଇଁ। ଦିନକର କଥା କ'ଣ ହେଇଛି, ଏଇଭଳିଆ କର୍ମାବାଈ ଖିଚୁଡ଼ି ରାନ୍ଧିଛନ୍ତି। ଯେତେବେଳେ କର୍ମାବାଈ ଖିଚୁଡ଼ି ରାନ୍ଧିଛନ୍ତି, ରାନ୍ଧୁ ରାନ୍ଧୁ ଭଳ ହେଇଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପ୍ରତି, ତାଙ୍କ ପ୍ରତିଛବି ତାଙ୍କ ଆଖିରେ ଖେଳୁଛି, ମାଆର ବାତ୍ସଲ୍ୟ ମମତା ଜଗନ୍ନାଥଙ୍କୁ ଧରି ସେ ପ୍ରେମ କରି ଚାଲିଛନ୍ତି। ଯେମିତି ସେଇ ଦିନ ଗୋପପୁରୀରେ ସେ ଗୋପୀମାନେ ପ୍ରଭୁଙ୍କର ଚେହେରାକୁ ସେମାନେ ଆଖି ଆଗରେ ରଖି ଭଳ ହେଇଯାଆନ୍ତି, କ'ଣ କରୁଛନ୍ତି ସେ ଜାଣୁନା ଜାଣିପାରନ୍ତି ନାହିଁ,
ଚୁଲିରେ ଭାତ ବସିଥାଏ ପୋଡ଼ିଯାଏ, ସେ ଜାଣିପାରନ୍ତିନି। କ୍ଷୀର ଦୁଉଁତାନ୍ତି, କ୍ଷୀର ଦୁଇଁବା ସମୟରେ ବାଛୁରୀ ସବୁ କ୍ଷୀର ଖାଇସାରିଦିଏ, ସେମାନେ ଜାଣିପାରନ୍ତିନି। ସେଇଭଳିଆ ସେ ବାତ୍ସଲ୍ୟରେ ସେ ଭଳ ହେଇଯାଇଛନ୍ତି ଖିଚୁଡ଼ି ବସେଇକିନା। ଏହା ବି ଦେଖାଯାଇଛି ଯେ ପ୍ରଭୁ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ ମା ମାନଙ୍କୁ କହିଛନ୍ତି ମୁଁ ମାତୃସମ୍ମିଳନୀକୁ ଯିବି। ମା ମାନେ ଏଇ ଖବରଟି ପାଇବା ମାତ୍ରେ ଯିଏ ଯେଉଁ ଅବସ୍ଥାରେ ଥିଲା ଧାଇଁଛନ୍ତି ସେ ମାତୃ ମନ୍ଦିରକୁ, ସେ ମାଙ୍କ ମନ୍ଦିରକୁ। କିଏ କ'ଣ ମୁଣ୍ଡ କୁଣ୍ଡେଇ ନାହାନ୍ତି, କିଏ ଯେଉଁ ଟାଇପ୍ର ଲୁଗା ପିନ୍ଧିଛନ୍ତି ସେଇ ଟାଇପ୍ର ଲୁଗା ପିନ୍ଧିଛନ୍ତି, କେହି ଚେହେରାକୁ ବି ଦେଖିନାହାନ୍ତି, କିଏ କ'ଣ ପାଦରେ କେହି ଚପଲ ବି ପିନ୍ଧି ନାହାନ୍ତି, ଧାଇଁଛନ୍ତି ସେଇ ମାତୃ ସମ୍ମିଳନୀକୁ। ଯେତେବେଳେ ପ୍ରଭୁ ଆସିଲେ ଦେଖୁଛନ୍ତି ସେ ଅସଜଡ଼ା ଅବସ୍ଥାରେ ସବୁ ମା ମାନେ ଆସିଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି ସେଇ ମା ମାନଙ୍କର ପାଗଳାମୀ ପାଇଁ। ସେଦିନ କର୍ମାବାଈଙ୍କ ଜୀବନରେ ବି ସେଇଆ ହିଁ ହେଇଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କ ମନଟା ସେଇଭଳିଆ ବିଚଳିତ ହେଇଯାଇଥିଲା। ସେ କ'ଣ କରିଛନ୍ତି, ସେ ସେଇ କର୍ମାବାଈଙ୍କର ଯେଉଁ ଖିଚୁଡ଼ିଟି ବସେଇଥିଲେ ସେ ଖିଚୁଡ଼ିର ପୋଡ଼ା ବାସନା ହେଇଛି, ହଠାତ୍ ତାଙ୍କର ଚେତା ଆସିଯାଇଛି ଯେ ଆରେ ମୁଁ ତ ଖିଚୁଡ଼ି ବସେଇଥିଲି। ଦୌଡ଼ିକିନା ଯେତେବେଳେ ଆସୁଛନ୍ତି ସେ ଆଉ ହାତ ମାରି ପାରୁନାହାନ୍ତି, ଗରମ ହେଇଛି, ସେ ଯେଉଁ ଦାନ୍ତ ଘଷୁଥିଲେ ଦାନ୍ତ କାଠିଟି ସେଠି ଘାଣ୍ଟି ଦେଇଛନ୍ତି ସେଇ ମାଟି ହାଣ୍ଡି ଭିତରେ। ଏଇ ଦୃଶ୍ୟଟି ଦେଖିଛନ୍ତି ଜଣେ ପଣ୍ଡା, ସେ ପୁରୀର ଜଗନ୍ନାଥ ମନ୍ଦିର ପଣ୍ଡା ଦେଖିଛନ୍ତି, ଦୌଡ଼ିକିନା ଆସିଛନ୍ତି, କହୁଛନ୍ତି ଏଇ ଅଇଁଠା କାଠିଟା ତୁ ହାଣ୍ଡି ଭିତରେ ପୁରେଇ ଦେଲୁ, କ'ଣ କରୁଛୁ କ'ଣ? ସେ କର୍ମାବାଈ କହୁଛି ଯେ ମୁଁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଖିଚୁଡ଼ି ରାନ୍ଧୁଛି। ସେତେବେଳେ କର୍ମାବାଈଙ୍କୁ କହୁଛନ୍ତି ସେ ପଣ୍ଡା ଜଣକ, ତୁ ଏ ଅନର୍ଥ କ'ଣ କରୁଛୁ, ପ୍ରଭୁଙ୍କ ପାଇଁ ତୁ ଖିଚୁଡ଼ି ରାନ୍ଧୁଛୁ, ପୁଣି ଏଇ ଅଇଁଠା କାଠିରେ ତୁ ଘାଣ୍ଟି ଦେଉଛୁ, ଏଇଟା କ'ଣ ବିଧିବିଧାନ? ତୋଠୁ କ'ଣ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏଇ ଅଇଁଠା କାଠିର ଖାଦ୍ୟ ଖାଇବେ? ସେତେବେଳେ କର୍ମାବାଈ କହିଛି ମୋତେ ତ ଆଉ ଖିଚୁଡ଼ି କରିବା ପାଇଁ ସମୟ ନାହିଁ, ଏଇନା ପ୍ରଭୁ ଆସୁଥିବେ ସେ ଖାଇବେ ଏଇ ଖିଚୁଡ଼ି, ଯଦି ମୁଁ ଏଇନା ପୁଣି ପୁନର୍ବାର ଖିଚୁଡ଼ି ବସେଇକିନା କରେ ବହୁତ ଲେଟ୍ ହେଇଯିବ। ସେ ପଣ୍ଡିତ, ସେ ଯେଉଁ ପଣ୍ଡା, ସେ ରାଗିଯାଇଛନ୍ତି, ରାଗିକରି ଯାଇ ସେ କର୍ମବାଇ ଉପରେ ଭୀଷଣ ଗାଳି ଦେଇଛନ୍ତି, ଭୀଷଣ ଗାଳି ଦେଇ କହୁଛନ୍ତି ତୁ ଏ ଅନର୍ଥ ସବୁ ତୁ କରିକିନା ଜଗନ୍ନାଥଙ୍କୁ ଖାଇବା ପାଇଁ ଦେଉଛୁ। ଏ ଯେତେବେଳେ ଭୀଷଣ ଗାଳି ଦେଇଛନ୍ତି କର୍ମବାଇକୁ ଆଉ କିଛି ଉପାୟ ନାହିଁ, ସରଳ ଶାନ୍ତ ମଣିଷ, କିଛି ଜାଣେନି ନିୟମ ନୀତି, ସିଏ ଖାଲି ଓନ୍ଲି ପ୍ରେମ କରେ ଭଗବାନ ସ୍ୱୟଂ ଜଗନ୍ନାଥଙ୍କୁ, ତା ଛଡ଼ା ତା ପାଖରେ ଆଉ କିଛି ନାହିଁ, ମୂର୍ଖ ମଣିଷ। ବ୍ରାହ୍ମଣଙ୍କୁ ପଚାରିଛନ୍ତି କ'ଣ କରିବି, ବିଧାନ ବତେଇଛନ୍ତି ସେ ପଣ୍ଡା ଜଣଙ୍କ, ପ୍ରସାଦ ତିଆରି କରିବା ପୂର୍ବରୁ ତୁମକୁ ଗାଧୋଇବା ପାଇଁ ପଡ଼ିବ, ଏବଂ ଯେଉଁ ବାସି ଚୁଲି ଅଛି ତାକୁ ଗୋବର ଦେଇ ସଫା କରିବା ପାଇଁ ପଡ଼ିବ, ଏବଂ କାନ୍ଥରେ ବି ଗୋବର ଦେବା ପାଇଁ ପଡ଼ିବ, କାହିଁକି ଜୀବାଣୁ ଆସି ଯେମିତି ସେ ହାଣ୍ଡି ଭିତରେ ନ ପଡ଼ନ୍ତି, ପବିତ୍ରତା ହିସାବରେ ତୁମକୁ ରୋଷେଇ କରିବା ପାଇଁ ପଡ଼ିବ। ସେଦିନ ସେ ଖିଚୁଡ଼ି ଗୁଡ଼ାକ ପକେଇ ଦେଇ ଯାଇଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ, ଗାଧୋଇକିନା ଯେତେବେଳେ ଆସୁଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଟାଇମ୍ ହେଇଯାଇଛି ଖାଇବାର କର୍ମାବାଈଙ୍କ ଘରେ। ସେ ଯେତେବେଳେ ଆସିଛନ୍ତି ଦେଖିଛନ୍ତି ଚୁଲି ଆଉ ଜଳିନି, କ'ଣ ଅସୁବିଧା ହେଲା, ସ୍ୱୟଂ ପ୍ରଭୁ ଚିନ୍ତା କରିଛନ୍ତି, ଦେଖୁଛନ୍ତି ଦୂରରୁ କର୍ମାବାଈ ଗାଧୋଇକିନା ଆସୁଛନ୍ତି। ଗାଧୋଇକିନା ଆସିଲା ପରେ ପଚାରୁଛନ୍ତି ମା ତୁମେ ଆଜି କ'ଣ ଖାଇବା ତିଆରି କରିନି? ସେ କହିଲେ ନା ମୁଁ କରିନି, କାହିଁକି କଲ ନାହିଁ? ଯେତେବେଳେ ପଚାରିଛନ୍ତି ସେ କହିଲେ ସେଇଠି ଜଣେ ଜଣେ ଯେଉଁ ପଣ୍ଡା ବସିଛନ୍ତି ସେ ମୋତେ କହିଲେ ଯେ ତୁମେ ଯଦି ନିଷ୍ଠାପର ଭାବରେ ନ କର ତାହେଲେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସେ ଖାଇବେ ନାହିଁ। ସେତେବେଳେ ପଚାରିଲେ ତୁମେ କଲ କ'ଣ? ସେ କହିଲେ ମୁଁ ଯେଉଁ ଦାନ୍ତ କାଠି ଦାନ୍ତ ଘଷୁଥିଲି ସେହି ସମୟରେ ମୁଁ ତୁମ କଥା ମନେ ପକାଉଥିଲି, ସ୍ୱୟଂ ପ୍ରଭୁଙ୍କ ଜଗନ୍ନାଥଙ୍କ କଥା ମନେ ପକାଉଥିଲି, ମୁଁ ଭୁଲି ଯାଇଥିଲି ଯେ ଖିଚୁଡ଼ି ବସେଇଛି ଚୁଲିରେ ଆଉ ପୋଡ଼ି ଯାଇଛି, ମୁଁ ଯେତେବେଳେ ମୁଁ ଯେଉଁ ଦାନ୍ତ କାଠିଟି ଘଷୁଥିଲି ସେଇଟା ଆସିକିନା ମୁଁ ବୁଲେଇଦେଲି, ସେଇଟା ସେଇ ପଣ୍ଡା ମହାଶୟ ଦେଖି ପକେଇଲେ, ଆଉ ସେ ଦୌଡ଼ି ଆସି ମୋତେ କହିଲେ ତୁମେ କରୁଛ କ'ଣ? ମୁଁ ସେତେବେଳେ ତାଙ୍କୁ ସବୁ କଥା କହିଲି, କହିଲା ପରେ ମୋତେ ଭୀଷଣ ଗାଳି ଦେଇଛନ୍ତି, କହିଲେ ଏଇଭଳିଆ ଅନର୍ଥ କରି ତୁମେ ଭଗବାନଙ୍କୁ ପ୍ରସାଦ ଲଗାଉଛ, ଏଇଭଳିଆ କ'ଣ ପ୍ରସାଦ ଲଗାଯାଏ? ସେ ମୋତେ ବିଧିବିଧାନ ବତେଇଲେ, ମୁଁ ଯାଇ ଏଇନା ଗାଧେଇ ଆସି ଏ ଚୁଲିକୁ ସଫା କରିଛି, ଏ ରୋଷେଇ କରିଦେବି। ସେତେବେଳେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଚିନ୍ତାରେ ପଡ଼ିଗଲେ, ବର୍ତ୍ତମାନ ତ ସମୟ ହେଇଗଲା ସକାଳ ଆରତୀର, ଏବଂ ମୋତେ ଯିବା ପାଇଁ ପଡ଼ିବ, କ'ଣ କରିବି? ଇଆଡ଼େ ମାଆର ଯଦି ଖାଦ୍ୟ ମୁଁ ନ ଖାଏ ତାହେଲେ ମୋ ଦିନସାରା ସନ୍ତୁଷ୍ଟ ହେବ ନାହିଁ। ସ୍ୱୟଂ ପ୍ରଭୁ 56 ପ୍ରକାର ଭୋଗ ଲାଗିଲା ପରେ, 36 ପ୍ରକାର ବ୍ୟଞ୍ଜନ ହେଲା ପରେ ବି ତାଙ୍କୁ ସନ୍ତୁଷ୍ଟ ଲାଗେ ନାହିଁ, କିନ୍ତୁ କର୍ମାବାଈର ଖିଚୁଡ଼ି ତାକୁ ଏତେ ସନ୍ତୁଷ୍ଟ ଲାଗେ ଯେ ଦିନସାରା ତାଙ୍କର ଏଇ ଥରେ ଖାଇବାଟା ହିଁ ରହିଯାଇଥାଏ ପେଟ ଭିତରେ। ତେଣୁ ସ୍ୱୟଂ ପ୍ରଭୁ ଖାଇ ନ ଖାଇକିନା ବି ଯାଇପାରୁନାହାନ୍ତି, ଏପଟେ ବିଳମ୍ବ ହେଉଛି, କ'ଣ କରାଯିବ? ଯାହା ବି ହେଉ ବିଳମ୍ବରେ ଖାଇଛନ୍ତି ପ୍ରଭୁ, ଯାଇଛନ୍ତି। ଯେତେବେଳେ ଯାଇଛନ୍ତି
ସେ ସମୟରେ ପଣ୍ଡା ମାନେ ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ସେ ଯେଉଁ ବିଗ୍ରହ ଉପରେ ଖିଚୁଡ଼ି ଲାଗିଛି। ଆଶ୍ଚର୍ଯ୍ୟ ହେଇଛନ୍ତି, ଏତେ ସକାଳୁ କବାଟ କିଏ ଖୋଲିଲା, ଖିଚୁଡ଼ି କିଏ ଦେଲା, ହେଇପାରେ କେହି ଗୋଟେ ଦେଇଥିବେ, ପଣ୍ଡା ମାନେ ଚିନ୍ତା କରିଛନ୍ତି। ଆରେ ଯଦି ବି ଯିଏ ସ୍ୱୟଂ ପ୍ରଭୁକୁ ଖୁଆଇଛନ୍ତି, କ'ଣ ତାଙ୍କ ମୁଖ ଧୋଇବା ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା, ଚିନ୍ତାରେ ପଡ଼ିଯାଇଛନ୍ତି। ଏଇ ଚିନ୍ତା କରୁ କରୁ ହଠାତ୍ ସେ ପଣ୍ଡାମାନେ ରାତିରେ ଶୋଇଛନ୍ତି। ରାତିରେ ଯେତେବେଳେ ଶୋଇଛନ୍ତି, ଶୋଇଲା ଭିତରେ ସ୍ୱପ୍ନ ଦେଖିଛନ୍ତି ସେ ପଣ୍ଡାମାନେ, ଯେ ସ୍ୱୟଂ ପଣ୍ଡାଙ୍କୁ ଏବଂ ରାଜାଙ୍କୁ ବି ସ୍ୱପ୍ନ ଦେଇଛନ୍ତି ସ୍ୱୟଂ ଜଗନ୍ନାଥ, ଯେ ମୁଁ କାଲି ଯାଇଥିଲି ସେ କର୍ମାବାଈଙ୍କ ଘରକୁ। ଘରକୁ ଗଲା ଭିତରେ ସେ ତାକୁ ପଣ୍ଡା ଜଣେ ତାକୁ ଭୀଷଣ ଭାବରେ ବୁଦ୍ଧି ଦେଇଛି, ମୋର ଖାଇବାରେ ବହୁତ ବିଳମ୍ବ ହେଲା, ମୁଁ ଆସିଲା ବେଳକୁ ଆଉ ମୁହଁ ଧୋଇ ପାରିଲି ନାହିଁ, ଏଇ ଅଇଁଠା ମୁହଁ ରହିଯାଇଛି। ଏଇ କଥା ଯେତେବେଳେ କହିଛନ୍ତି, ତୁମେ ଯାଇ ସେ ପଣ୍ଡାକୁ ବୁଝେଇବ, ଭକ୍ତିଭାବ ସମୟରେ ଏ ନିୟମ ନୀତିର କିଛି କାମ ନାହିଁ, ଯେଉଁଠାରେ ଭକ୍ତି ଅଛି ସେଇଠାରେ ସବୁକିଛି। ଭଗବାନ କେତେବେଳେ କାହାକୁ କେତେବେଳେ କେଉଁ ସମୟରେ ଯେ ପ୍ରେମ କରିବେ, ତାକୁ ଆଶୀର୍ବାଦ କରିବେ, ତାର କିଛି କିନାର ନାହିଁ, ଏ କଥା କେବେ କେହି ଜାଣିପାରିନାହାନ୍ତି। ଏଇ ଜିନିଷଟା, ଏଇ ପ୍ରେମ ସାମ୍ନାରେ ଭକ୍ତର କୌଣସି କାମ କରେ ନାହିଁ, ପୂଜା ପୋଷା ବିଧିବିଧାନ କିଛି କାମ କରେ ନା। ଏମିତି ବି ହେଇଛି ଯେ ସ୍ୱୟଂ ପ୍ରଭୁକୁ ଜଣେ ଗାଳି ଦେଇଛି, ପ୍ରଭୁ ତା ପଛରେ ଦୌଡ଼ିଛନ୍ତି। ଏଇ ଯେ ଆତ୍ମାରୁ ଯେଉଁ ଡାକଟା, ସେଇଟା ହିଁ ପ୍ରଭୁ ଶୁଣନ୍ତି, ପୂର୍ଣ୍ଣ ମାତ୍ରାରେ ସମର୍ପଣ। ଯେଉଁମାନେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରନ୍ତି ନାହିଁ, ପ୍ରଭୁ ତାଙ୍କୁ କେବେ ବି ଶୁଣନ୍ତି ନାହିଁ ତାଙ୍କ କଥା। ଆଉ କର୍ମାବାଇ ସେଇଭଳିଆ ଜଣେ ଥିଲେ ଭକ୍ତ, ଏଇଟା ସ୍ୱପ୍ନରେ ଯେତେବେଳେ ଦେଇଛନ୍ତି, ପଣ୍ଡାମାନେ ଆସିଛନ୍ତି, ଆସିକିନା ଖୋଜିଛନ୍ତି ଯେ ସିଏ କେଉଁ ପଣ୍ଡିତ କର୍ମାବାଇକୁ ଏ ବୁଦ୍ଧି ଦେଇଛି ଯେ ଏଇଭଳିଆ ରୋଷେଇ କରିକିନା ନିୟମ ନୀତିରେ ଦେବା ପାଇଁ, ତାକୁ ଖୋଜିଛନ୍ତି। ଖୋଜିକିନା ସେ ପଣ୍ଡାକୁ ଗାଳି ଦେଇଛନ୍ତି, ରାଜା ବି ତାଙ୍କୁ ଭୀଷଣ ଗାଳି ଦେଇଛନ୍ତି। କର୍ମାବାଇ ଭକ୍ତି ଭାବରେ ସ୍ୱୟଂ ପ୍ରଭୁଙ୍କୁ ନିବେଦନ କରେ ପ୍ରତ୍ୟେକ ଦିନ ଖିଚୁଡ଼ି ଭୋଗ, ଆଉ ତୁମେ ତାଙ୍କୁ ବୁଦ୍ଧି ଦେଇ ଯେ ଗାଧେଇ ସାରିଲା ପରେ ତୁମେ ଖାଇବା ପାଇଁ ଦିଅ, ସକାଳୁ ଉଠିଲା ମାନେ ସ୍ୱୟଂ ପ୍ରଭୁଙ୍କୁ ଭୋକ ଲାଗେ, ସେ ଆସନ୍ତି ସେଇଥିପାଇଁ କର୍ମାବାଇଙ୍କ ଘରକୁ ଖାଇବା ପାଇଁ, ଆଉ ତୁମେ ତାଙ୍କୁ ବୁଦ୍ଧି ଦେଇଛ, ନୀତି ନିୟମ ବିଧିବିଧାନ ବତେଇଛ। ପଣ୍ଡା ଯାଇଛନ୍ତି କର୍ମାବାଇ ଘରକୁ, କର୍ମାବାଇକୁ କହିଛନ୍ତି, ଭକ୍ତି ସାମ୍ନାରେ କିଛି ବି ନୁହେଁ, ଭକ୍ତି ସବୁଠାରୁ ବଡ଼, ତେଣୁ ତୁମେ ଯେମିତି କରୁଥିଲ ପ୍ରଭୁଙ୍କୁ, ଯେମିତି ତୁମେ ଦେଉଥିଲ ସେଇଭଳିଆ ହିଁ ଦେବ। ତାର ଦିନଠୁ ସ୍ୱୟଂ ପ୍ରଭୁ ସେଇଭଳିଆ ଆସନ୍ତି କର୍ମାବାଇଙ୍କ ଘରକୁ, ମା ପୁତ୍ରର ବାତ୍ସଲ୍ୟ ମମତା, ଏ ମମତା ଯୋଗୁଁ ସେ ଆସନ୍ତି, ଖାଆନ୍ତି, ଖାଇକିନା ଯାଆନ୍ତି। ଦିନେ କର୍ମାବାଇଙ୍କର ମୃତ୍ୟୁ ହେଇଯାଇଛି, ଜଗନ୍ନାଥ ଶିଶୁ ଭଳିଆ କାନ୍ଦୁଛନ୍ତି, ମୋ ମାଆର ମୃତ୍ୟୁ ହେଇଯାଇଛି, ଭୟ ଭୟ ହେଇକରି କାନ୍ଦୁଛନ୍ତି। ପଣ୍ଡାମାନେ ଏହା ଦେଖିପାରିନାହାନ୍ତି ଯେ ସ୍ୱୟଂ ପ୍ରଭୁ କାହିଁକି କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ କାହିଁକି ଗଡ଼ୁଛି। ଅଧ୍ୟାୟ ଯେତେବେଳେ ପଢ଼ିଛନ୍ତି ଜଗନ୍ନାଥଙ୍କ ସାମ୍ନାରେ, ଜଗନ୍ନାଥ ସ୍ୱୟଂ ପ୍ରଭୁ ସେ ସ୍ୱପ୍ନାଦେଶ କରିଛନ୍ତି ଯେ ମୋ ମାଆ ମରିଯାଇଛି, ମୋତେ ଆଉ ଖିଚୁଡ଼ି ଭୋଗ କିଏ ଦେବ, ମୁଁ ସକାଳୁ ଉଠିଲା ମାତ୍ରେ ମାଆ ପାଖକୁ ଯାଉଥିଲି। ସ୍ୱୟଂ ରାଜାଙ୍କର ନିର୍ଦ୍ଦେଶରେ ତାର ଦିନଠୁ କର୍ମାବାଇଙ୍କ ନାଁରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଖିଚୁଡ଼ି ଭୋଗ ଲାଗେ। ଭକ୍ତିଭାବର କଥା, ପ୍ରେମର କଥା, ଯେଉଁଠାରେ ପ୍ରେମ ଅଛି ସେଇଠାରେ ସବୁକିଛି ଅଛି। ତେଣୁ ଆମେ ଯେଉଁ ଶିଶି ଠାକୁରଙ୍କୁ ଧରିଛେ, ଭକ୍ତି ଦରକାର, ପ୍ରେମ ଦରକାର, ବିଧାନ ପାଳନ କରିବା ଦରକାର, ଯେଉଁଠାରେ ଭକ୍ତି ପ୍ରେମ ନିଷ୍ଠାପର ଭାବରେ, ଏଠି କୌଣସି ଜ୍ଞାନର ଆବଶ୍ୟକତା ନାହିଁ, କିନ୍ତୁ ପରନ୍ତୁ ଦ୍ୱନ୍ଦ୍ୱ ବାଧା ଯୁକ୍ତି ତର୍କ ଏସବୁର କିଛି ଆବଶ୍ୟକତା ନାହିଁ, ପାଗଳ ଭଳିଆ ପ୍ରେମ କରିବା ଦରକାର। ଜଣେ ତାଙ୍କ ପ୍ରତି ପାଗଳ ହେଇଗଲେ ଦେଖିବେ ସିଏ ଆପଣଙ୍କ ପାଇଁ କ'ଣ କରୁଛନ୍ତି। ଏଇଟା ତ ହେଉଛି ସ୍ୱୟଂ ପ୍ରଭୁଙ୍କୁ ଧରିବାର ଗୋଟିଏ ବାଟ। ଯାହା ହଉ, ଆଜି ସମୟ ହେଇଯାଇଛି, ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ନିଷ୍ଠୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।